ଦେଖନ୍ତୁ 1977-78ରେ ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା ସେ ସମୟରେ ଯେଉଁ ଲିଷ୍ଟ ହେଇଥିଲା ରତ୍ନଭଣ୍ଡାର ଯେଉଁ ଗଚ୍ଛିତ ସୁନା ଅଳଙ୍କାର ହୀରା ନୀଳା ମତି ମାଣିକ ଯେଉଁ ଲିଷ୍ଟ ହେଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଦେଇଛନ୍ତି ଲିଷ୍ଟ ଦେଇଛନ୍ତି କୋର୍ଟରେ, ଏଇଟା ଆକାଶ ପାତଳ ଡିଫରେନ୍ସ। କମ୍ ସେ କମ୍ 50 କ୍ୱିଣ୍ଟାଲ 50 କେଜି ସୁନା ହଡ଼ପ ହେଇଛି, ହୀରା ନୀଳା ବି ହଡ଼ପ ହେଇଛି, ରୂପା ବି ହଡ଼ପ ହେଇଛି। ସେଇଥିପାଇଁ ତୁରନ୍ତ ଡେରି ନକରି ମୁଁ ଅନୁରୋଧ କରିବି ସରକାରଙ୍କୁ, ଲୋକଙ୍କ ଜଗନ୍ନାଥ ପ୍ରେମୀଙ୍କର ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ସେମାନଙ୍କର ସେ ପ୍ରେମୀମାନଙ୍କର ଯେଉଁ ମନୋବଳକୁ ବଢ଼ାଇବା ପାଇଁ ତୁରନ୍ତ ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ତୁରନ୍ତ ଗୋଟେ ମାସେ ଭିତରେ ଖୋଲାଯାଉ। ନହେଲେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ କଂଗ୍ରେସ ବି ରାଜରାସ୍ତାକୁ ଓହ୍ଲାଇବ।